କାନ୍ଦୁଥିଲେ ଜିନ୍ଦଲ ବିସ୍ଥାପିତ, କିନ୍ତୁ ଅଏସ କରୁଥିଲେ ସାମ୍ବାଦିକ। ହଁ ଆଜ୍ଞା, କୁହାଯାଏ ମିଡିଆ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯେଉଁଠାରେ ସାଧାରଣ ଲୋକର ଆୱାଜ ଦବାଯାଏ, ସେଠାରେ ମିଡିଆ ରିପୋର୍ଟର ପହଞ୍ଚି ଗରିବ, ନିର୍ଯାତିତ, ମଜବୁର ଲୋକଙ୍କ ଆୱାଜ ହୋଇ ସରକାର ଓ ପ୍ରଶାସନର ଆଖି ଖୋଲିଥାଏ। ମାତ୍ର ଖଣି ଅଞ୍ଚଳ ଯୋଡ଼ା ଓ ବଡ଼ବିଲରେ ଥିବା ଅନେକ ମାଇନ୍ସ ଓ କାରଖାନା ମାଲିକଙ୍କ ଦ୍ୱାରା ପ୍ରଭାବିତ ଲୋକେ ଟର୍ଚର ହେଉଥିବା ବେଳେ ତାଙ୍କ ଆୱାଜ କାହିଁକି ସରକାର ପାଖରେ ପହଞ୍ଚି ପାରୁନାହିଁ? କ'ଣ ଏହି ଏରିଆର ଥିବା ମାଳ ମାଳ ସାମ୍ବାଦିକ ମରିଗଲେ ନା କମ୍ପାନୀ ପାଖରେ ବିକ୍ରି ହେଲେ? ଆମେ ଏଥିପାଇଁ ଏହା କହୁଛୁ, ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ ନୋଭେରାମ କମ୍ପାନୀର ଜନଶୁଣାଣିରେ ଲୋକେ କମ୍ପାନୀକୁ ବିରୋଧ କରିବା ସତ୍ତ୍ୱେ କେମିତି ସମାଜ ଓ ସମ୍ବାଦ ପେପର ରିପୋର୍ଟରମାନେ ନୋଭେରାମ କମ୍ପାନୀ ସପୋର୍ଟରେ ଖବର ଛାପିଥିଲେ। ସେତେବେଳେ ଆମେ କହିଥିଲୁ ଯେ ଯୋଡ଼ା ଓ ବଡ଼ବିଲ ଏରିଆର ରିପୋର୍ଟରମାନଙ୍କ ଅସଲି ମୁଖା ହୋ ସାନ୍ତାଳୀ ନ୍ୟୁଜ୍ ଫ୍ଲାସ୍ କରିବ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଦେଉଝର ଗ୍ରାମରେ ଥିବା ଜିନ୍ଦଲ ପ୍ଲାଣ୍ଟ ମିଛ ପ୍ରତିଶ୍ରୁତି ଦେଇ କିତାବେଡ଼ା, ଦେଉଝର ଓ ସାଲିଆଯୋଡ଼ା ଗ୍ରାମବାସୀଙ୍କ ଠାରୁ ମୂଲ୍ୟବାନ ଜମିକୁ ଶାଗ ମାଛ ଦରରେ ଅଧିଗ୍ରହଣ କରିଥିଲା। ମାତ୍ର ନିଜ କାମ ହେଲା ପରେ ଜିନ୍ଦଲ ପ୍ଲାଣ୍ଟ ନିଜ ପ୍ରତିଶ୍ରୁତି ଭୁଲି ଲୋକଙ୍କୁ ଠକି ଦେଲା, ଯାହା ଫଳରେ ଲୋକେ ଏବେ କାନ୍ଦୁଛନ୍ତି। ଜାଗା ନେଇଛନ୍ତି କମ୍ପାନୀ? ଘର ଦ୍ୱାର, ଗଛ ମାଛ ସବୁ ଗଲା, ଜମି ବାଡ଼ି ସବୁ ଗଲା, କିଛି ନାହିଁ। କମ୍ପାନୀ ଯୋଉ ଆଜି ଆପଣ ଆସିଛନ୍ତି ସବୁ କିଛି ନାହିଁ ଆଉ। ଦାନା, ଏମାନେ ଦାନା ପାଣି ଦେଉଥିଲେ, ଆଙ୍ଗତେ ବଟେଇ ଦେଲା ଏଇନା। କମ୍ପାନୀ କିଛି ବୁଝୁନି? ଆଉ ତ କମ୍ପାନୀ କିଛି ବୁଝୁନି? କିଛି ବୁଝତେ ନାହିଁ ଆଉ। ଯେ ବର୍ତ୍ତମାନ ଜିଲ୍ଲାପାଳ ପାଖକୁ ଆସିଥିଲେ, ଉପଜିଲ୍ଲାପାଳକୁ। କେଜାଣି କେଟା କିଏ ଜିଲ୍ଲାପାଳ ଯେ କହିପାରିବୁନି। ଏମାନେ ଦାନା ପାଣି ଦେଉଥିଲେ ଯେ ଆମର ଦୁଇ ବୁଢ଼ା ବୁଢ଼ୀ ଦୁହେଁ ଯାକ ବଞ୍ଚିଛୁ, ମରି ନାହିଁ, କେବେ ମରିବ କେବେ ନାହିଁ ଯେ ମରି ନାହିଁ ଆଉ ଏମାନେ ପୋଷୁଛନ୍ ଆମତେ। କେବଳ ଏଇ ମଉସା ନୁହନ୍ତି, ଏଭଳି ଅନେକ ବିସ୍ଥାପିତ ଲୋକଙ୍କ ଲୁହ ଏବେ ଆଖିରେ ହିଁ ଶୁଖି ଯାଉଛି। ବାରମ୍ବାର ଜିନ୍ଦଲ କମ୍ପାନୀ ଠାରୁ ଧୋକା ଖାଇ ଲୋକେ ଯେବେ ଆନ୍ଦୋଳନ ୱାର୍ଣ୍ଣିଂ ଦେଲେ, ଗତ ଶୁକ୍ରବାର ଚମ୍ପୁଆ ଉପଜିଲ୍ଲାପାଳ ଉପସ୍ଥିତିରେ ଜିନ୍ଦଲ କମ୍ପାନୀ ଅଫିସର ଓ ଲୋକଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। କିନ୍ତୁ କମ୍ପାନୀ ଅଫିସର ଲୋକଙ୍କ ଦାବି ମାନିବା କଥାକୁ କାଟିଦେଲା, ଯାହା ଫଳରେ ବିସ୍ଥାପିତ ଲୋକେ ପୁଣି ନିରାଶ ହୋଇ ରବିବାର ଠାରୁ ଜିନ୍ଦଲ ପ୍ଲାଣ୍ଟ ଆଗରେ ଆନ୍ଦୋଳନରେ ବସିଛନ୍ତି। ମାତ୍ର ଏହି ଖବର କେବଳ କିଛି ୱେବ୍ ମିଡିଆରେ ଫ୍ଲାସ୍ ହେଲା, କିନ୍ତୁ ଖଣି ଅଞ୍ଚଳରେ ଥିବା ବଡ଼ ବଡ଼ ରିପୋର୍ଟର ଏପରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଛାପିଲେ ନାହିଁ କାହିଁକି, ଯାହା ଆମକୁ ଡାଉଟ୍ ଲାଗିଲା। ପରେ ଖବର ନେବା ବେଳେ ଜଣାଗଲା ଯେ ନିଜ ଖଣି ଅଞ୍ଚଳର ବଡ଼ ରିପୋର୍ଟର କହୁଥିବା ଏହି ରିପୋର୍ଟରମାନଙ୍କୁ ଜିନ୍ଦଲ କମ୍ପାନୀ ନିଜ ଖର୍ଚ୍ଚରେ ଭିତରକନିକା ବୁଲାଇ ନେଇଛି। କମ୍ପାନୀର ନମକ ଖାଉଥିବା ଏହି ରିପୋର୍ଟରମାନେ କେବେ କମ୍ପାନୀ ବିପକ୍ଷରେ ନ୍ୟୁଜ୍ କରିବେ କି? ଆଗକୁ ଆପଣମାନେ ଦେଖିବେ ଏହି ରିପୋର୍ଟର ମାନେ କିଏ। ସମସ୍ତଙ୍କ ଚେହେରା ଉପରୁ ପରଦା ଉଠାଇବ ହୋ ସାନ୍ତାଳୀ ନ୍ୟୁଜ୍। ଗୋଟେ ପଟେ ଜିନ୍ଦଲ ବିସ୍ଥାପିତ କାନ୍ଦୁଥିବା ବେଳେ ଅନ୍ୟପଟେ ଅଞ୍ଚଳର ମିଡିଆ ରିପୋର୍ଟର ସେଇ ଜିନ୍ଦଲ ଟଙ୍କାରେ ଭିତରକନିକା ଯାଇ ଅଏସ୍ କରୁଥିଲେ। ଏହା କ'ଣ ନ୍ୟୁଜ୍ ରିପୋର୍ଟରକୁ ସୁଟ୍ କରୁଛି କି? କମେଣ୍ଟ କରି ନିଶ୍ଚୟ ଜଣେଇବେ। ଛି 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 ଛି, ସାମ୍ବାଦିକର ନାମକୁ ବଦନାମ କରି ରଖିଦେଲେ। ଏଇଟା ଟ୍ରେଲର, ଆଗକୁ ପୁରା ଫିଲ୍ମ ବାକି ଅଛି। ଦେଖୁଥାନ୍ତୁ ହୋ ସାନ୍ତାଳୀ ନ୍ୟୁଜ୍।